ମଇଁଷିଟିଏ ତାର ଦୁଇ ଛୁଆଙ୍କ ସହିତ ରହୁଥିଲା। ସେ ଜଙ୍ଗଲକୁ ଚରିଯିବା ସମୟରେ ବାଘ ସହିତ ଦେଖା ହେଲା। ବାଘ କହିଲା, ମୁଁ ତୋର ଦୁଇ ଛୁଆଙ୍କୁ ଖାଇବି। ମଇଁଷି ଗୋଟେ ଉପାୟ ଚିନ୍ତା କଲା, କହିଲା, ମୋ ପିଲାମାନେ ହୃଷ୍ଟପୃଷ୍ଟ ନାହାନ୍ତି, ତମେ ସିଙ୍ଘି କ୍ଷୀର ଆଣ, ତାକୁ 8 ଦିନ ହେଲା ଦିଅ, ସେମାନେ ହୃଷ୍ଟପୃଷ୍ଟ ହେଲେ ତମେ ତାକୁ ଖାଇବ। ବାଘ ସିଙ୍ଘି ସହିତ କଥା ହେଲା ଆଉ ସେ ସିଙ୍ଘି କ୍ଷୀର ଆଣିଲା ଆଉ ମଇଁଷି ଛୁଆମାନଙ୍କୁ ଦେଲା। ଅଷ୍ଟମ ଦିନ ଆସିଲା, ତା ମାଆ ତାଙ୍କ କାନରେ କ'ଣ ଭୁସି ଭୁସି ହୋଇ କହିଦେଲା ଆଉ ତା ଛୁଆମାନେ କହିଲା, ଆମେ ବାଘ ମାଂସ କହିବୁ। ବାଘ ଡରିଗଲା, କହିଲା, ଏମାନେ ସିଙ୍ଘି କ୍ଷୀର ପିଇକି ସିଂହ ଲାଖେ ହେଇଗଲେ ଆଉ ସେମାନେ ମୋତେ ମାରିକି ଖାଇଦେବେ, କହିକି ସେ ଦୌଡ଼ିବାକୁ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।